କିଛି ପତ୍ରିକାର ଚାହିଦା। ଇଣ୍ଟରନେଟ୍ ଦୁନିଆରେ ଆଉ ପତ୍ରିକା କିଣିବାକୁ ପସନ୍ଦ କରୁନାହାନ୍ତି ପାଠକ ପାଠିକା। ପ୍ରତିବର୍ଷ ଦଶହରା ବଜାରରେ ପତ୍ରିକାକୁ ନେଇ ପାଠକଙ୍କ ମଧ୍ୟରେ ରହୁଥିଲା ଉତ୍ସାହ। ପୂଜା ଉପଲକ୍ଷେ ପତ୍ରିକା ଦେଖିବା ଓ କିଣିବାକୁ ପାଠକ ଆସୁଥିଲେ, ହେଲେ ଏହି ପ୍ରଥା ବଦଳି ଯାଇଛି। ଆଜି ବଜାରକୁ ପୂର୍ବ ଭଳି ନା ପତ୍ରିକା ଆସୁଛି ନା ପାଠକ କିଣିବାକୁ ପସନ୍ଦ କରୁଛନ୍ତି। ପୂର୍ବରୁ 150ରୁ ଅଧିକ ପତ୍ରିକା ବଜାରକୁ ଆସୁଥିଲା, ଏଥର କିନ୍ତୁ 60ଟି ପତ୍ରିକା ଆସିଛି। ପ୍ରକାଶନୀ ସଂସ୍ଥାଗୁଡ଼ିକ ନିଜ ନିଜର ପତ୍ରିକାକୁ ଇ ପେପର କିମ୍ବା ଡିଜିଟାଲ ମାଧ୍ୟମରେ ପ୍ରକାଶ କରୁଥିବାରୁ ବଜାରକୁ ପତ୍ରିକା ଆସୁନଥିବା କହିଛନ୍ତି ବ୍ୟବସାୟୀ। ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆପଣଙ୍କ 60 ଖଣ୍ଡ ମାଗାଜିନ୍ ଆସୁଛି। ବର୍ତ୍ତମାନ ପୂର୍ବ ଅପେକ୍ଷା ବର୍ଷ ଚାହିଦା ଟିକିଏ ମାନେ ବିଜନେସ୍ ହିସାବରେ କମି କମି ଚାଲିଛି। ଆପଣଙ୍କର ମେନ୍ ହେଲା ଆପଣଙ୍କର ଫେସବୁକ୍, ଫେସବୁକ୍ରେ ଆପଣ ଯେଉଁ ପତ୍ରିକା ମାନେ ଯେଉଁ ଗୋଟେ ଗପ ବାହାରୁଛି, ସର୍ଟ ଷ୍ଟୋରି ଉଇଥ ଆପଣ କବିତା, ଏଗୁଡ଼ା ସବୁ ବାହାରିଲା ବର୍ଷ ଫେସବୁକ୍ ଫାଷ୍ଟରେ କିଏ ନେଇସାରିଲା ପରେ ଆପଣଙ୍କର ରାଇଟର ମାନେ ସେ ନିଜର ଫେସବୁକ୍ରେ କଭର ସହିତ ତାଙ୍କର କବିତା କିମ୍ବା ସର୍ଟ ଷ୍ଟୋରି ଗୁଡ଼ାକ ଛାଡ଼ି ଦେଉଛନ୍ତି। ଆଉ ପାଠ ସ୍ୱତନ୍ତ୍ରରେ କମିବା, ଆଉ ବର୍ତ୍ତମାନ ଲୋକମାନେ ବି ଘରେ ଥାଇକି ବି ମାଗାଜିନ୍ ମଗାଇ ଦେଉଛନ୍ତି, ଆସ୍ତେ ଆସ୍ତେ ବେପାର କମୁଛି। ଆମର ଦେଖିଲି ଦଶହରା ପରେ ପର୍ଯ୍ୟନ୍ତ ବି କାହିଁ ସେତେ ଧରିନି। ପାଠକ ସଂଖ୍ୟାଟା ମୋତେ ଲାଗୁଛି କରୋନା ପରେ ପୁଣି ପିକ୍ଅପ୍ କରି ଆରମ୍ଭ କରିଛି। କରୋନା ଟିକେ କମିଯାଇଥିଲା, ଆଉ ୟାପରେ ମଧ୍ୟ ଯେଉଁ ଡିଜିଟାଇଜ୍ ୱାର୍ଲଡ ହୋଇଗଲା ପ୍ରାୟ ସମସ୍ତେ ଅନ୍ୟ ଆଡ଼େ ନିର୍ଭର କରୁଛନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ ପତ୍ରିକା ତା'ର ମାର୍କେଟ ପୁଣି ପିକ୍ଅପ୍ କରିବ। ଆଉ କେତେ ଗୁଡ଼େ ସ୍ପେଶିଆଲ ଇସ୍ୟୁଜ୍ ଆମେ ଦେଖିବାକୁ ପାଉଛୁ। ଧରନ୍ତୁ ମଣିପୁର ଉପରେ ଗୋଟେ ଇସ୍ୟୁ ଆସିଲା, ମଣିପୁର ରିଆକ୍ସନ୍ ଉପରେ କବିତା ଆସିଲା, ଆଉ ଗୋଟେ ଦୁର୍ଭିକ୍ଷ ଉପରେ ଆମର କାଦମ୍ବିନୀ ନାକି କରିଛନ୍ତି, ଦୁର୍ଭିକ୍ଷ ଉପରେ କରିଛନ୍ତି, ଆଉ ଅନ୍ୟାନ୍ୟ ମଧ୍ୟ କରୁଛନ୍ତି, ବିଭିନ୍ନ ଇସ୍ୟୁ ବେସ୍ଡ କରୁଛନ୍ତି, ଆଉ ଭଲ ଭଲ ପୁରାତନ ଆଉ ନବୀନ ୟାକୁ ନେଇକରି ଖୁବ୍ ସୁନ୍ଦର ସାହିତ୍ୟ ଆସୁଛି। ଆଉ ଆମେ ଆଶା କରିବା ଯେ ଏଇ ପତ୍ରିକାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଆଉ କଷ୍ଟ ଦୃଷ୍ଟିରୁ ଯେହେତୁ ପ୍ରିଣ୍ଟିଂ ବଢ଼ିଗଲାଣି, ପ୍ରାୟ କଷ୍ଟ ଟିକେ ଅଧିକା ଆସୁଛି ଧୀରେ ଧୀରେ। ପତ୍ରିକା ଭିତରେ ଥାଏ କିଛି ଗଳ୍ପ, କିଛି ସମ୍ବାଦ, ବିଚାର ଓ ଚିନ୍ତାଧାରାର କେଇ ଫର୍ଦ୍ଦ ସ୍ୱତନ୍ତ୍ର କରିଥାଏ ପତ୍ରିକାଗୁଡ଼ିକୁ। ସାହିତ୍ୟକୁ ସାହିତ୍ୟ ରଖିଥାଏ ପତ୍ରିକା, ଭାଷାକୁ ଜୀବନ୍ତ ରଖିଥାଏ ପତ୍ରିକା। ପତ୍ରିକାର ମଲାଟ, ରଙ୍ଗ ଏବଂ ଚିତ୍ର ସବୁଥିରେ ଥାଏ ସ୍ୱତନ୍ତ୍ରତା। ହେଲେ ଆଜି ବିଜ୍ଞାପନ ଓ ପୃଷ୍ଠପୋଷକଙ୍କ ଅଭାବ ଫଳରେ ଦୁର୍ବଳ ହୋଇଯାଇଛି ସାହିତ୍ୟ ଆଉ ଭାଷାର ରକ୍ଷକ। ଡିଜିଟାଇଜେସନ୍ରେ ତା'ର ଦୁଇଟା ଦିଗ ଅଛି। ଗୋଟେ ଦିଗ ହେଉଛି ଡିଜିଟାଇଜେସନ୍ ଦ୍ୱାରା ଲୋକଙ୍କର ସାହିତ୍ୟ ପ୍ରତି ଆଗ୍ରହ ବଢ଼ୁଛି ମଧ୍ୟ, ସେଥିରେ କିଛି ଖରାପ ହେଉନି। ବାକି ହେଉଛି ପ୍ରିଣ୍ଟେଡ଼୍ ଯେଉଁ ମେଟେରିଆଲ୍ ହେଉଛି ନିଶ୍ଚିତ ଭାବରେ ଟିକିଏ ତାକୁ ପ୍ରଭାବ ପକାଉଛି, କିନ୍ତୁ ମୋତେ ଲାଗୁନି ଏ ବର୍ଷ ଯାହା ପୂଜା ବଜାରରେ ମୁଁ ଦେଖୁଛି ଟିକିଏ ଡେରି ହେଇଛି, ବିଳମ୍ବ ହେଇଛି ଆସିବା, କିନ୍ତୁ ଖୁବ୍ ଉଚ୍ଚମାନର ବହି ହେଉଛି। ଆଉ ଗୋଟେ ଜିନିଷ ହେଉଛି ବହୁତ ବହିରେ ଅକ୍ଷର ଟିକିଏ ଆମ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ସାଇଜ୍ର ଅକ୍ଷର ଟିକିଏ ଆଉ ବଡ଼ କଲେ ଟିକିଏ ଭଲ ହୁଅନ୍ତା, ଆମକୁ ଟିକିଏ ପଢ଼ିବାକୁ କଷ୍ଟ ହେଉଛି। ଗୋଟିଏ ପଟେ ଓଡ଼ିଆ ପାଠକମାନଙ୍କର ବହି ପଢ଼ିବାର ରୁଚି କମୁଛି, ଅନ୍ୟପଟେ ବିଜ୍ଞାପନ ଓ ସରକାରୀ ସାହାଯ୍ୟ ଅଭାବରୁ ପତ୍ରିକା ସଂସ୍ଥା ବନ୍ଦ ହେବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।